ରାସ୍ତା ନିର୍ମାଣ କାମକୁ ଗୋଟିଏ ଦିନ ପୂରିବା ପୂର୍ବରୁ ପିଚୁ ଉଠିଥିବା ଅଭିଯୋଗ ହୋଇଛି। ପାଞ୍ଚ ଦିନ ତଳେ ମେଟାଲ ଓ ମୋରମ ପକାଇ କୁନ୍ଦୁରା ପଞ୍ଚାୟତ ଅନ୍ତର୍ଗତ କଲେଜ ଛକଠାରୁ ମଜୁରାଗୋଲା ଗ୍ରାମକୁ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତା ନିର୍ମାଣକୁ ଚବିଶ ଘଣ୍ଟା ପୂରିବା ପୂର୍ବରୁ ପିଚୁ ଉଠିଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି କାଳିଆକାଦ ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କିଲୋମିଟର ରାସ୍ତା ପାଇଁ 153.58 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ପୁଣି ଥରେ ରାସ୍ତା ନିର୍ମାଣ ନହେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗାଡ଼ି ଗୋଟେ ଗଲାବେଳେ ରାସ୍ତା ଖୁଡ଼ି ହେଇଯାଉଛି, ଗାଡ଼ି ଷ୍ଟାଣ୍ଡ ମାରିଲେ ଖୁଡ଼ି ହେଇଯାଉଛି। ତ କାମ କରୁଛନ୍ତି, 5 ଦିନ ପରା ହେଇଛି କାମ, ତ କାମ ବି ଭଲସେ ହେଇନି, ରାସ୍ତା ଖୁଡ଼ି ହେଇଯାଉଛି। ଆଉ ଏବେ କ'ଣ ଚାହୁଁଛ ତୁମେ, ଗାଁ ଲୋକ କ'ଣ ଚାହୁଁଛ? ଗାଁ ରାସ୍ତା ଆହୁରି ଉତ୍ତର ଭଲସେ ହେଉ ବୋଲି ଚାହୁଁଛ। କଲେଜ ଛକଠାରୁ ମଜୁରିଗୋଲା ପ୍ରାୟ 3 କିଲୋମିଟର ଦୂରରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମଟା ହେଇଛି। ଆଜିକୁ 5 ଦିନ ହେଲା ପିଚୁଟା ଭାରି ପଡ଼ୁଛି, ଯେମିତି ବାଇକ୍ ଗଲେ ବାଇକ୍ ଉପରେ ଗଲେ ପିଚୁଟା ଭାରି ପଡ଼ୁଛି। ନିମ୍ନ ସ୍ତର କାମ ହେଇଛି, ଗଲାବେଳେ ରାସ୍ତାରେ ଖୁଡ଼ି ହେଇଯାଉଛି। ଆଉ କିଛି ତ ରହୁନି, 5 ଦିନ ହେଲା ଆଉ ଆଚ୍ଛା ଆକୁ ନେଇକି କ'ଣ କରିବ? ଯଦି ରାସ୍ତା ସିଏ ଯଦି ନ କରନ୍ତି କିମ୍ବା ଆକୁ ରିପେୟାର ନ କରନ୍ତି କିମ୍ବା କୌଣସି ପ୍ରକାର କାମ ନ କରନ୍ତି, ଆର ଏଇଟା 5 ବର୍ଷ ସ୍କିମ୍ ବୋଲି ଆମେ ଶୁଣିବା କଥା, ତାଙ୍କେ ରିପେୟାରିଂ କରିକି ନାଇଁ 5 ଦିନ ଭିତରେ ତ ଏଇଟା ହେଇଯାଉଛି ବୋଲେ ବର୍ଷ ଭିତରେ ତ ରାସ୍ତା ପିଚୁ ସବୁ ଭାରି ପଡ଼ିବ। ଆଉ କେଉଁଠୁ କେତେ ଯାଏଁ ହେଇଛି ଏଇଟା? କଲେଜ ଛକଟାରୁ ମଜୁରିଗୋଲା। ଆଚ୍ଛା ଟଙ୍କା କେତେ ଖର୍ଚ୍ଚ ହେଇଛି କ'ଣ ଜାଣିଛ? ପ୍ରାୟ 100,000 ଟଙ୍କା ଖର୍ଚ୍ଚ ହେଇଥିବ।